ଫେରିଲା ଧର୍ମମାସ କାର୍ତ୍ତିକ ଆଜି ଛାଡ଼ଖାଇ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡ଼ଖାଇ ପାଳନ ହୁଏ ଏଥିପାଇଁ ଆମିଷ ମାର୍କେଟରେ ଜମିଛି ଗ୍ରାହକଙ୍କ ଭିଡ଼ ଲୋକଙ୍କ ଚାହିଦାକୁ ଦେଖି ଆମିଷ ଦର ବି ମାର୍କେଟରେ ଉଚ୍ଚା ରହିଛି ବ୍ରଏଲର କୁକୁଡ଼ା ଖାସି ମାଂସ ମାଛ ଦେଶୀ କୁକୁଡ଼ା ଅଣ୍ଡା ଚିଙ୍ଗୁଡ଼ି କଙ୍କଡ଼ା ସହ ବିଭିନ୍ନ ପ୍ରକାରର ଶୁଖୁଆର ମଧ୍ୟ ପସରା ମିଳିଛି ଚିକେନ୍ ମଟନ୍ ମାଛର ଅଧିକ ଡିମାଣ୍ଡ ରହୁଥିବା ବ୍ୟବସାୟୀ କହୁଛନ୍ତି ରାଜଧାନୀର ବିଭିନ୍ନ ଆମିଷ ବଜାରରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଛି କିଏ ମାଛ ତ କିଏ ଚିକେନ୍ ନେଉଛନ୍ତି ଆଉ କେହି କେହି ମଟନ୍ ଚିଙ୍ଗୁଡ଼ି କଙ୍କଡ଼ା କିଣୁଛନ୍ତି ଦରକୁ ଖାତିର ନହିଁ ମନପସନ୍ଦର ଆମିଷ କିଣୁଛନ୍ତି ରାଜଧାନୀ ବାସିନ୍ଦା କେବଳ ରାଜଧାନୀ ବାସିନ୍ଦା ନୁହେଁ ବିଭିନ୍ନ ଆଇଁଷ ବଜାରଗୁଡ଼ିକରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି ବୁଧବାର ଥିବାରୁ ବ୍ୟବସାୟ ମଧ୍ୟ ବେଶ୍ ଜମୁଛି ଛାଡ଼ଖାଇରେ ଭୋଜିଭାତ ସାଙ୍ଗକୁ କିଛି କିଛି ଲୋକ ପିକ୍ନିକ୍ର ମଧ୍ୟ ଆୟୋଜନ କରିଛନ୍ତି ମାସକଯାକ ନିରାମିଷ ଖାଇବା ପରେ ଆଜି ପାର୍ଟିରେ ଟିକିଏ ଆମିଷ ବାଜିବ କେଉଁଠି ଭଲ ଖାସି ମାଂସ ମିଳିବ ମାଛ ଚିକେନ୍ର ଭେରାଇଟି କେଉଁଠି ଅଧିକ ମିଳିବ ସେଥିପାଇଁ ଖୋଜା ପଡ଼ୁଛି ସେସବୁ ସ୍ଥାନର ଅନେକ ଲୋକ ଆଗୁଆ ଅର୍ଡର୍ ମଧ୍ୟ ଦେବାକୁ ଭୁଲି ନାହାନ୍ତି ମାସେ କାଳ ବେପାର ଟିକେ ମାନ୍ଦା ଥିବାରୁ ଭଲ ବ୍ୟବସାୟ ହେବ ବୋଲି ବର୍ତ୍ତମାନ ଆଶା ବାନ୍ଧି ବସିଛନ୍ତି ବ୍ୟବସାୟୀ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ଏବଂ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ପ୍ରଥମେ ଆଲୋକଙ୍କ ପାଖକୁ ଯିବା ପାଇଁ ଚାହିଁବୁ ଆଲୋକ ରାଜଧାନୀର ଦୃଶ୍ୟ ବର୍ତ୍ତମାନ କ'ଣ ମତେ ଦେଖନ୍ତୁ ଧର୍ମମାସ କାର୍ତ୍ତିକ ଗଲା ପରେ ଏବେ ଲୋକଙ୍କର ଫୋକସ୍ ରହିଛି ଆମିଷ ଆଉ ମୁଖ୍ୟତଃ ଆମିଷରେ ଦେଶୀ କୁକୁଡ଼ା ଆଉ ତା ସହିତ ମଟନ୍ ଉପରେ ଲୋକଙ୍କର ଅଧିକ ରାଜଧାନୀବାସୀଙ୍କର ବେଶୀ ପସନ୍ଦ ପାଲଟିଛି ତା ସହିତ ଇଲିଶି ଏବଂ ଦେଶୀ ଯେଉଁ ରହିଛି କଙ୍କଡ଼ା ଏବଂ ଚିଲିକାର ଚିଙ୍ଗୁଡ଼ି ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି ଯେଉଁ ଧର୍ମମାସ କାର୍ତ୍ତିକର ଏକ ମାସ ପର୍ଯ୍ୟନ୍ତ ଆମିଷ ତ୍ୟାଗ କରିବା ପରେ ଆଜି ଯେଉଁ ରହିଛି ସେଥିପାଇଁ ଯେଉଁ ରହିଛି ଛାଡ଼ଖାଇରେ ଭୁବନେଶ୍ୱର ଏଇ ଯେଉଁ 4 ନମ୍ବର ମାର୍କେଟ ଅଛି ୟୁନିଟ୍ 4 ମାଛ ମାର୍କେଟ ଯେଉଁ ରହୁଛି ଆମିଷ ରାଜଧାନୀ ଭୁବନେଶ୍ୱର ଗୋଟେ ପ୍ରମୁଖ ଆମିଷ ବଜାର ୟୁନିଟ୍ 4 ଆମିଷ ବଜାରରେ ଲୋକଙ୍କର ନାହିଁ ନଥିବା ଭିଡ଼ ରହିଛି ଏବଂ ଗହଳି ମଧ୍ୟ ଅଧିକ ରହିଛି ବିଶେଷ ଭାବରେ ମାଛ ଚୁଙ୍ଗୁଡ଼ି କଙ୍କଡ଼ା ପାମ୍ପଲେଟ୍ ତା ସହିତ ମଟନ୍ ଚିକେନ୍ ଦେଶୀ କୁକୁଡ଼ା ଏ ଖାଇବା ପାଇଁ ଲୋକଙ୍କ ମନରେ ବେଶୀ ଆଗ୍ରହ ଗଢ଼ିଛି ତ ଦେଖିପାରୁଥିବେ ଯେଉଁ ଚିଙ୍ଗୁଡ଼ି ଯେଉଁ ଚିଲିକାର କଙ୍କଡ଼ା ଏବଂ ଦେଶୀ କଙ୍କଡ଼ା ପାମ୍ପଲେଟ୍ ଏଗୁଡ଼ିକ ଲୋକଙ୍କର ଅଧିକ ରାଜଧାନୀବାସୀଙ୍କର ବେଶୀ ପସନ୍ଦ ପାଲଟିଛି ପାମ୍ପଲେଟ୍ ଏବଂ ଯେଉଁ ବାଗଦା ଚୁଙ୍ଗୁଡ଼ି ଏବଂ ବାଗଦା ଚୁଙ୍ଗୁଡ଼ି ସହିତ ଆପଣ ଦେଖିପାରୁଥିବେ ଯେଉଁ ଦେଶୀ ଚିଲିକାର ଚୁଙ୍ଗୁଡ଼ି ପସନ୍ଦ ପାଲଟିଛି ତା ସହିତ ଯେଉଁ କଙ୍କଡ଼ା ଦେଖିପାରେ କଙ୍କଡ଼ା ଦେଶୀ କଙ୍କଡ଼ା ରେଟ୍ ମଧ୍ୟ ରହିଛି 300 ଟଙ୍କାରୁ 1500-2000 ଟଙ୍କା ମଧ୍ୟ ରେଟ୍ ରହିଛି ମଟନ୍ ରେଟ୍ ଆଜି ଟିକିଏ ରେଟ୍ ବଢ଼ିଛି 800 ଟଙ୍କାକୁ ପହଞ୍ଚିଛି ଏବଂ ଯେଉଁ ରହିଛି ଭାକୁର ରୋହି ତା 200-250 ଟଙ୍କା ରହିଛି ଚିକେନ୍ ଦର 200-250 ରହିଛି ତା ସହ ଚୁଙ୍ଗୁଡ଼ି ମଧ୍ୟ 300-1500 ରହିଛି ଏବଂ ବିଶେଷ ଭାବରେ ଯେଉଁ ଦେଶୀ ଆମେ ଦେଖୁଛୁ ଚିଲିକାର ଚୁଙ୍ଗୁଡ଼ି ଏବଂ ବାରିପଦାର ମଟନ୍ ତା ସହିତ ରହିଛି ଦେଶୀ କୁକୁଡ଼ା ଲୋକଙ୍କର ବେଶୀ ପସନ୍ଦ ପାଲଟିଛି କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି ପ୍ରତିଭା ଯେ କେତେ ଦେଖୁଛନ୍ତି ଯେଉଁ ପାମ୍ପଲେଟ୍ ଆସୁଛି ଚିକେନ୍ ଆସୁଛି ମଟନ୍ ତା ସହିତ ବଜାରରେ ଭଳି କି ଭଳି ଆମିଷର ପ୍ରସାର ମିଳିଛି ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ୍ ଯେହେତୁ ଆଜି ବୁଧବାର ପଡ଼ିଛି ଏବଂ ତା ସହିତ ଏକ ମାସ ପର୍ଯ୍ୟନ୍ତ ଆମିଷ ତ୍ୟାଗ କରିଥିଲେ ଏ ଯେଉଁ ମାର୍କେଟ୍ ଆମେ ଦେଖୁଛୁ ଲୋକଙ୍କର ନାହିଁ ନଥିବା ଭିଡ଼ ରହିଛି ବିଶେଷ ଭାବେ କିଛି କଷ୍ଟମର୍ସ ଅଛନ୍ତି ଆମେ ପଚାରିବା ଭାଇ ଆଜି ତ ଆମିଷ କିଣିବା ପାଇଁ ଆସିଛନ୍ତି କ'ଣ ବେଶୀ ଆଗ୍ରହ କରୁଛନ୍ତି କିଣିବା ପାଇଁ ନା ଆମେ ତ ବାଲୁଗାଁ ଅଞ୍ଚଳରୁ ଆସୁଛୁ ଚିଲିକା ନିଶ୍ଚିତ ଭାବେ ଆମେ କଙ୍କଡ଼ା ଚିଙ୍ଗୁଡ଼ି ନେବା ପାଇଁ ଆଗ୍ରହ ପ୍ରକାଶ କରିବୁ ବ୍ୟବସାୟ ମଧ୍ୟ ଅଛନ୍ତି ଗ୍ରାହକ ମଧ୍ୟ ଭିଡ଼ ଲାଗିଛି ଭଳି କି ଭଳି ମାଛ ଆଉ ବିଭିନ୍ନ ମାଛ ଆସିଛି କ'ଣ କ'ଣ ସବୁ ଆସିଛି ରେଟ୍ ସବୁ କେମିତି କ'ଣ ରହିଛି ସାର୍ ଆମ ପାଖରେ କଙ୍କଡ଼ା ଚିଙ୍ଗୁଡ଼ି ପାମ୍ପଲେଟ୍ ସବୁ ଆସୁଛି ସାର୍ ଆଉ ଆମର ରେଟ୍ ସବୁ 200-300 ଏମିତି ନେଇକି 1400 ଟଙ୍କା ପର୍ଯ୍ୟନ୍ତ 1600 ଟଙ୍କା ପର୍ଯ୍ୟନ୍ତ କଙ୍କଡ଼ା ବି ଅଛି ପାମ୍ପଲେଟ୍ ଅଛି 900 ଟଙ୍କା 700 ଟଙ୍କା ସବୁ ଭେରାଇଟି ଅଲଗା ଅଲଗା ରେଟ୍ ଅଛି ଚିଲିକାର ଚିଙ୍ଗୁଡ଼ି ବାରିପଦାର ମଟନ୍ ଦେଶୀ କୁକୁଡ଼ା ଏବଂ ମୟୂରଭଞ୍ଜ ଦେଶୀ ଖାସି ମଧ୍ୟ ଲୋକ ରହିଛି ଲବଷ୍ଟର ମଧ୍ୟ ରହିଛି ମ୍ୟାଡ଼ାମ୍ ଆପଣ ଟିକେ ଆମିଷ କିଣିବା ପାଇଁ ବଜାରକୁ ଆସିଛନ୍ତି ଯେହେତୁ 1 ମନ୍ଥ ପରେ ଆଜି ଚିକଣ ଟିକେ ଆମିଷ ଖାଇବେ କେତେ ଆଗ୍ରହ ରହିଛି ଯେହେତୁ ମାସେ ହେଲା ଖିଆ ହେଇନଥିଲା ତ ଏବେ ବହୁତ ମାନେ ଇଚ୍ଛା ଥିଲା କି ଗୋଟେ ଆମିଷ ଖିଆଯାଉ ତ ଏବେ ସେଥିପାଇଁ ଆସୁଛୁ କଙ୍କଡ଼ା ଖାଇବା ପାଇଁ ଆସୁଛୁ ନେବା ପାଇଁ କ'ଣ କିଣିବା ବେଶୀ ପସନ୍ଦ କରନ୍ତି ମଟନ୍ ଚିକେନ୍ ନା କଙ୍କଡ଼ା କଙ୍କଡ଼ା ବହୁତ ପସନ୍ଦ ସମସ୍ତଙ୍କୁ ଘରେ ବହୁତ ପସନ୍ଦ ତ ସେଥିପାଇଁ ସମସ୍ତେ ଟିକେ ଖାଇବୁ ଏଇଟା ହିଁ ଫେଭରେଟ୍ ସେଥିପାଇଁ
मुँ आसली बहुत दिन पर घर को तो एमने नहींक आसते कि चलो मार्केट देख बहुत बढ़िया मार्केट मु पचारनी सी पैसा दौर हाँ निहाती भाव में आलोक बजार आईंस बजार बर्तमान खचाखच भिड़ दर को खातिर ना मन पसंद आमिष किणुंच आलोक आपको टी अटक ब्रह्मपुर जावा ब्रह्मपुर आमिष बजार दृश्य कौन जाणी सुजित आम सहित जोड़ी होती सुजित ब्रह्मपुर आमिष बजार दृश्य कौन रोचे निश्चित रूपे आम रही ब्रह्मपुर एमकेसीजी भेंडिंग जोन आमिष बजार आम रही सीधा सड़क चित्र देखुए कहीं जितेबाला मासिकर जो कार्तिक मास धर्म मास सर परवर्त समय आज हूँ बुधवार बुधवार भल दिन पड़ी थी खचाखच भिड़ रही मार्केट में देखो भली गोली माछ रही रही कौ माछ रही भाकुर रही रोई रही चिंगुड़ी रही सान चिंगुड़ी बड़ चिंगुड़ी एभली विभिन्न प्रकार भली गोली माछ रही तो निश्चित रूपए ग्राहक मैं आचारि बुझा सर जेहेतु आज आमिष तो आज छाड़ खाई कहुची जे मसक जाक धर्म मस कार्तिक मस परवर्त समय जो छाड़ खाई आज आज बुधवार दिन अच्छी कौन किणी अच्छी कौन कहे ना आज तो मछ कि आम आसचु ये अच्छी मछ अच्छी चिंगुड़ी अच्छी बहुत प्रकार अच्छी यहाँ तो मेन मार्केट ब्रह्मपुर तो से आज भिड़ भी अच्छी लोक मटन चिकेन भी नौकर बट जेहतु छाड़ खाई फर्स्ट माछ खाया कथा से आज माछ ना खुशी बुधवार पड़ी खुशी तो निश्चित समस्त फैमिली रे भी बिकज आज माछ निहाँची खाइबे समस्त सेमती निश्चित रूप माछ तो खाइबे जेहेतु कार्तिक मास धर्म छाड़ी आपण भी आसछन्ती मैडम कौन कहिबे कौन कहिबे जेहेतु आपण आसछन्ती कौन कहिबे नाही मास सारा तो खाई नथिले लोक आज गोटे एक्साइटमेंट अधिक आउ खाइया पई आउ केमती कोन केमती अछि माछ किने दर ठीक अछि 150-160 निश्चित रूपए जेहेतु शस्ता रही देखो ये चित्र देखिपे कि भाव ये विभिन्न चिलिका कंकड़ा रही समुद्र कंकड़ा मध्य रही नदी माछ रही चिलिका माछ रही विभिन्न प्रकार दर मध्य रही तो पचार दबा दर के जेहेतु छाड़ खाई अच्छी आज कमी कौन दर अच्छे आज्ञा शुणु आज मछ रेटा बढ़ी भाभी कि 160 ना 140-150 मगुचे हेल्ले 150 मछ आन 160 गल तो आम दबु ना 140 एटा 360 380 किणा 400 किए नौ 350 बिक्री होट कम व्यवसाय सेमती किसी ना भिड़ थी कौन हम आम बार सब आड़े भिड़ ना आमती आगे रोचे बुझल निश्चित रूप प्रतिक्रिया शुणुते जेहेतु छाड़ खाई टी व्यवसाय भल हो आशा करुले किंतु जेहेतु टी दर टे कमी जा कहीं दरर टी कम रही तो ये पचार जेहेतु कंकड़ा रही देखो ये भली भली कंकड़ा रही पचार ये कौन कौन कंकड़ा रही कमी दर अच्छे किलो 400 अच्छे 500 अच्छे 1000 अच्छे 1200 अच्छे कंकड़ा कौन कौन अच्छे सब चिलिका कंकड़ा अच्छा भेराइटी हेले ग्रीन अच्छे रेड अच्छे दर दर अच्छे रेट कम बेपार ना 500 अच्छे कहना 600 माल 500 रेट कम आगे सब चलु निश्चित रूपए देखो जेहतु कंकड़ा अच्छी मुझे देखे शुक्वा सुजित आमिष बजार खचाखच भिड़ किंतु व्यवसायी एठारे टिके निराश रहुछंती कारण लोकंकर चाहिदा रहुछि दर टिके कम करा जाउ लोकंकर डिमांड रहुछि आमिषर दर कमु तबे केवल राजधानी नुहे सबु स्थान रे एक वर्तमान आमिष बजार रे भिड़ जमिछि बहुत बहुत धन्यवाद आलोक प्रधान सुजित पंडा ब्रह्मपुर जोड़ी होइथिले संपर्क रे अधिक आलोचना करूथिले।